ମୁଁ ଏକା ଅନ୍ଧ ନୁହେଁ, ସମସ୍ତେ ଜଗନ୍ନାଥଙ୍କ ପ୍ରେମରେ ଅନ୍ଧ, ଆଉ ସମସ୍ତେ ବି ପାଗଳ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଜୟ ଜଗନ୍ନାଥ। ସୁରେନ୍ଦ୍ର କୁମାର ଦାସ। ଇଏ ତ ମୁଁ ତ 8-10 ବର୍ଷ ହେଲାଣି ଇସ୍କନ ସେବାରେ ରହୁଛି ନା, ଆମର ଦୀକ୍ଷା ବି ଇସ୍କନ ଦୀକ୍ଷା, ଆଉ ମନଟା ତ ଟୋଟାଲ ଜଗନ୍ନାଥଙ୍କ ପାଖରେ। ଆଉ ଜଗନ୍ନାଥଙ୍କ ସେବା କରିବାଟା ବହୁତ ଭାଗ୍ୟରେ ଥିଲେ ମିଳେ, ଆଜି ବି ମିଳିଛି, ରଥଯାତ୍ରା ଦିନ ବି ମିଳେ। ମୁଁ 6 ବର୍ଷ ହେଲାଣି ଜଗନ୍ନାଥ ରଥ, ବହୁତ ମାନେ ସବୁକିଛି ଛାଡ଼ିଦେବାକୁ ଇଚ୍ଛା ହୁଏ ଆଜି ଭଳି ଦିନରେ। ମାନେ ଜଗନ୍ନାଥଙ୍କ ସେବା ହିଁ ସବୁବେଳେ ମୁଁ ବି ଚାହୁଁଛି, ସବୁବେଳେ ହିଁ ଜଗନ୍ନାଥ ସେବା ଯଦି ମୋତେ ମିଳନ୍ତା ମୁଁ ବି ଜଗନ୍ନାଥ ସେବା କରେ।